ଭୁବନେଶ୍ୱରରେ ବି ମଧ୍ୟ କରୋନାର ସଂକ୍ରମଣ ସଂଖ୍ୟା ଯେଉଁ ରହିଛି ଧୀରେ ଧୀରେ ବୃଦ୍ଧି ପାଉଛି, ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ଆମେ ଦେଖାଇଥିଲୁ, ରାଜଧାନୀ ଭୁବନେଶ୍ୱରର ଯେଉଁ ସବୁଠାରୁ ଅଧିକ ଜନଗହଳିପୂର୍ଣ୍ଣ ଅଞ୍ଚଳ ଯେଉଁ ରହିଥାଏ ମାର୍କେଟ ବିଲ୍ଡିଂରେ କିଭଳି ଭାବରେ ଲୋକେ ବେପରୁଆ ଭାବରେ ବୁଲୁଛନ୍ତି, ଏବଂ ଯେଉଁ ରହିଛି କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଯେତେବେଳେ ଦେଖାଯାଇଛି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ଏବଂ ଗତକାଲି ମଧ୍ୟ ଘୋଷଣା କରାଯାଇଥିଲା କି ଏଣିକି ଯେକୌଣସି ବି ଜାଗାରେ ଯଦି ଲୋକଙ୍କର ଭିଡ଼ ହୁଏ ବା ଲୋକଙ୍କର ଗହଳି ହୁଏ ଏବଂ ଲୋକେ ଯଦି କୋଭିଡ଼ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେ ଦୋକାନୀ ହୁଅନ୍ତୁ, ଯଦି ଦୋକାନୀ କୋଭିଡ଼ ନିୟମକୁ ଉଲ୍ଲଂଘନ କରୁଛି ଏଣିକି ଫାଇନ୍ ନୁହେଁ, ଦୋକାନଗୁଡ଼ିକ ସିଲ୍ କରାଯିବ, ଏବଂ ଯଦି କୌଣସି ବ୍ୟକ୍ତି ବିନା ମାସ୍କରେ ବାହାରେ ବୁଲୁଛନ୍ତି, ସାମାଜିକ ଦୂରତାକୁ ମାନୁନାହାନ୍ତି, ସେମାନଙ୍କର ପାଖରୁ ଫାଇନ୍ ମଧ୍ୟ ଆଦାୟ କରାଯିବ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ରହିଥିଲା, ଯେଉଁଟା ଯେତେବେଳେ କୋଭିଡ଼ କମିଯାଇଥିଲା, ଯାହା କୋଭିଡ଼ର ସଂକ୍ରମଣ ଯେତେବେଳେ ତଳମୁହାଁ ହୋଇଥିଲା ସେହି ସମୟରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକୁ ବନ୍ଦ କରାଯାଇଥିଲା, ପୁଣି ଥରେ ତାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଲୋକଙ୍କୁ କୁହାଯାଉଛି କୌଣସି ବି ସମୟରେ ଯଦି ଦେହରେ ଅସୁସ୍ଥତା ଅନୁଭବ ହୁଏ ସିଧାସଳଖ ଭାବରେ RT-PCR ଟେଷ୍ଟ କରାଯିବ, ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ରାଜଧାନୀ ଭୁବନେଶ୍ୱର ସ୍କୁଲ ଗୁଡ଼ିକ ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ କଥା କୁହନ୍ତୁ, ଏହି ସ୍କୁଲ ଗୁଡ଼ିକରେ ବର୍ତ୍ତମାନ RT-PCR ଟେଷ୍ଟ କରାଯାଉଛି, ଏବଂ 1000 ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଥିବାର ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁହାଯାଇଛି। ତ ନିହାତି କେଉଁଠି ନା କେଉଁଠି ଚିନ୍ମୟ ଦେଖନ୍ତୁ କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ନେଇ ଚାରିଆଡ଼େ ଯେତେବେଳେ ଭୟର ଆଶଙ୍କା ଖେଳୁଛି, ଧୀରେ ଧୀରେ କରୋନା ଷ୍ଟ୍ରେନ୍ ମଧ୍ୟ ଦେଖିବାକୁ ମିଳୁଛି, ସେହି ସମୟରେ ଲୋକଙ୍କୁ ସତର୍କ ହେବା ନିହାତି ଆବଶ୍ୟକ ପଡ଼ିଯାଇଛି। ଏବଂ ଗତକାଲିଠାରୁ ଯେଉଁ ରହିଛି ରେଳ ଷ୍ଟେସନରେ ମଧ୍ୟ କୌଣସି ବାହାର ବ୍ୟକ୍ତିଙ୍କୁ ଆଉ ଭିତରକୁ ଯିବା ପାଇଁ ବିନା କାରଣରେ ଦିଆଯାଉନାହିଁ, ଏବଂ ବାହାରୁ ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି, ସେମାନଙ୍କର ଟେଷ୍ଟ କରାଯାଉଛି, ଏବଂ ଏୟାରପୋର୍ଟରେ ବି ମଧ୍ୟ ସେହି ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କର ମଧ୍ୟ ଟେଷ୍ଟିଂ କରାଯାଇଛି, ଏବଂ ଯେଉଁମାନଙ୍କର ଲକ୍ଷଣ ଲାଗୁଛି ସେମାନଙ୍କୁ ସିଧାସଳଖ ଭାବରେ RT-PCR ଟେଷ୍ଟ କରାଯାଉଛି, ଏବଂ ଯେଉଁମାନେ ଲକ୍ଷଣ ବିହୀନ ଅଛନ୍ତି ସେମାନଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଥିବାର ମଧ୍ୟ ସୂଚନା ମିଳିଛି। ତ ନିହାତି କେଉଁଠି ନା କେଉଁଠି ଆଉ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଚିନ୍ମୟୀ, ଗୋଟେ ଜିନିଷ ଦେଖିବାକୁ ମିଳୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ, ପୂର୍ବରୁ ଯେତେବେଳେ କୋଭିଡ଼ ଆରମ୍ଭ ହୋଇଥିଲା ଖାସ୍ କରି ଲୋକାଲ ଯେଉଁ ରହିଥିଲା ଯେଉଁ ପ୍ରବାସୀ ଆସୁଥିଲେ ପ୍ରବାସୀ ଯାଉଥିଲେ ସେହି ସମୟରେ ଆମେ ଯଦି କହିବା କ୍ୱାରେଣ୍ଟାଇନ୍ ଯେଉଁ ରହିଥାଏ ବା ସେମାନଙ୍କର ସଂଖ୍ୟା ଅଧିକ ରହୁଥିଲା ପଜିଟିଭରେ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଲୋକାଲ କଣ୍ଟାକ୍ଟ ବା ଗୋଷ୍ଠୀ ସଂକ୍ରମଣର ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି। କ୍ୱାରେଣ୍ଟାଇନ୍ରେ ଯେତିକି ପଜିଟିଭ୍ ହେଉଛନ୍ତି ତା'ଠାରୁ ଅଧିକ ପଜିଟିଭ୍ ସବୁ ସମୟରେ ଆମେ ଲଗାତାର ଯଦି ଗୋଟିଏ ସପ୍ତାହର ରେକର୍ଡ ବି ଆମେ ଯଦି ଦେଖିବା ତ ନିହାତି ଭାବରେ ଗୋଷ୍ଠୀ ସଂକ୍ରମଣର ସଂଖ୍ୟା ସବୁବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେତେବେଳେ ପଜିଟିଭ୍ ବାହାରୁଥିଲେ ତା'ଠାରୁ ଅଧିକ ରହୁଛି। ତ କେଉଁଠି ନା କେଉଁଠି ଗୋଷ୍ଠୀ ସଂକ୍ରମଣ ବର୍ତ୍ତମାନ ଦେଖିବାକୁ ମିଳୁଛି, ଏବଂ ଗୋଷ୍ଠୀ ସଂକ୍ରମଣରେ ଅଧିକ ପଜିଟିଭ୍ ଲୋକେ ସଂକ୍ରମିତ ହେଉଛନ୍ତି, ଏବଂ ସିଧାସଳଖ ଭାବରେ ଆଉ ଟୀକା କଥା ଯଦି କହିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଟୀକାର ବ୍ୟବସ୍ଥା ରହିଛି, ଟୀକାକୁ ବ୍ୟାପକ କରାଯାଉଛି, ଏବଂ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଟୀକା ଯେଉଁ ରହିଛି ଟୀକା ନେଲା ପରେ ମଧ୍ୟ ଯେଉଁ 28 ଦିନର ଗ୍ୟାପ୍ ରହୁଛି ସେହି ସମୟରେ ବି ମଧ୍ୟ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏସବୁ ଜିନିଷକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।